ଆଜି ହଜବେଣ୍ଡଙ୍କର ଲଞ୍ଚ ହେଲା ଡାଲି, ଏଇଟା ପୋଟଳ ଆଳୁ କଷା, ଏଇଟା ଆମ୍ବ ଖଟା ସାଲାଡ଼, ବାସ ସେତିକି ଆଜି ବନେଇ ଦେଇଛି। ଆଉ ଏତେ ତରବାରରେ କିଛି ବନେଇନି, ତ ଏଠି ଚକୁଳି ବନେଇବିନି ଖାଇବା ପାଇଁ। ସେ ସେଇଥିରେ ଭାତ ଦେଇଦେଇଛି, ଦୁଇଟା ଟିଫିନ୍, ଛୋଟ ଛୋଟ ବହୁତ ଛୋଟ ଛୋଟ ଟିଫିନ୍, ସେଥିପାଇଁ ଦୁଇଟା ଟିଫିନ୍ ଦେଇଦେଇଛି। ତ ଟିଫିନ୍ ପ୍ୟାକ୍ କରିନି, ପୁଣି ତାଙ୍କର ବ୍ରେକଫାଷ୍ଟ ପାଇଁ ଚକୁଳି ବନେଇବି। ଆପଣମାନଙ୍କ ସହିତ ମୁଁ ସବୁ କାମ ସାରିକି ପରେ କଥା ହେବି। ହାଏ, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣମାନଙ୍କ ଢେର ସାରା ଲେସନ୍ସରୁ ବହୁତ ଭଲରେ ଅଛୁ। ଆଜି ହେଲା ମନ୍ଡେ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ମନ୍ଡେ। ଏବେ 11 ବାଜିଲାଣି, ମୋର ସବୁ କାମ କମ୍ପ୍ଲିଟ୍। ମୁଁ ଠାକୁର ପୂଜା ସାରିଲି, ଯେପର୍ଯ୍ୟନ୍ତ ମୋର ଠାକୁର ପୂଜା ସରିନି ତ ମୋତେ ଜମାରୁ ଶାନ୍ତି ଲାଗେନି। ଲାଗେ ଯେମିତି ମାନେ କିଛି କାମ ହେଇନି, ଠାକୁର ପୂଜା ସରିଗଲେ ଲାଗେ ଆଉ କିଛି କାମ ହେଇନାହିଁ। ତ ଠାକୁର ପୂଜା ସାରିକି ଏବେ ଜଷ୍ଟ ବୈଷ୍ଣବିକି ଖାଇବା ପାଇଁ ଦେଲି, ସେ ଖାଉଛି, ମୁଁ ଏବେ ଖାଇବି। ତା'ପରେ ଆମର ତ ମାନେ ଲଞ୍ଚ ସବୁ ମୁଁ ମାନେ ସକାଳୁ ବନେଇ ନେଇଛି, ଖାଲି ଭାତ ଆମ ପାଇଁ ବନିବ। ପରିବା ଆସିଛି, ତାକୁ ସବୁ ଧୋଇକି ଯାହା ଯାହା ପୋଛିବାର କଥା ପୋଛି ଦେଇଛି, ଯେଉଁଗୁଡ଼ା ଧୋଇବା କଥା ଧୋଇ ଦେଇଛି, ତାକୁ ସବୁ ଶୁଖାଇ ଦେଇଛି। ସେ ଶୁଖିଗଲେ ନିଜ ନିଜ ଜାଗାରେ ପୁଣି ଫ୍ରିଜ୍ରେ ଷ୍ଟୋର୍ କରିଦେବି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଆଜି ପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତି, ତାକି ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଯେଉଁମାନେ ମୋର ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ ମୁଁ ଏବେ ଜଲ୍ଦି ଖାଇନିଏ, ଆପଣମାନଙ୍କ ସହିତ ପୁଣି ନେକ୍ସଟ କଥା ହେଉଛି। ଦେଖନ୍ତୁ ଏଠି କେତେ ଜିନିଷ ମୋ ମାମା ସବୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିବ। ଦେଖନ୍ତୁ ମାମା, ଚାଲ ମୋତେ ପାଠ କହିଦେବୁ। ରହ, ମୋ କାମ ସାରେ। ତୋର କ'ଣ ଆଉ କାମ ସରିବନି? ଏଇଟା ରଖିଦିଏ, କାମ ସରିଯିବ। ଯା ଲେଖୁଥା ଲେଖୁଥା, ମୁଁ ଯାଇକି କହିଦେବି ତତେ। ହାଏ, ହଁ, ଗୋଟେ ପାର୍ସଲ ଆସିଛି ମୁଁ ତଳକୁ ଚାଲୁଛି ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ପାର୍ସଲ ଆସିଛି, ମୁଁ ନେଇ ଆସେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ପାର୍ସଲ ଆସିଗଲା, ତାକୁ ଏବେ ନେବି, ଫାଷ୍ଟ ସାନିଟାଇଜ୍ କରିନେବି। ସାନିଟାଇଜ୍ କଲା ପରେ ମୁଁ ପରେ ଆପଣମାନଙ୍କୁ ଦେଖେଇବି ଏଇଟା କ'ଣ ପାର୍ସଲ।
हाय गुड आफ्टरनून कौन कर सकते हैं अपन मने टाइम वर्तमान छोटा बच्चे को दस मिनट बाकी है जी तो आज जीप जी वर्षा हो तला भाभू तली गछरे पानी दे बिनी तापो देख लीजिए इतने भी वर्षा है नहीं गछरे बेटी के लिए पानी दे दे भी तो ट्रेन जाऊँ ची साउंड सुबह चिक नहीं के जाने ट्रेन जाऊँ ची एठू ट्रेन लाइन पाख से ट्रेन जबार सब बड़े शब्द हुए बेले बेले रात शोब अचानक निद भाई जो ट्रेन जाए तो भाई डर लगे साउंडटा सुनले आखतु सब पा सुखीगला जो बात्यारे सब पा होता सुखीगला आठ आसी वैष्णवी सेपटे हनी सहित कथा हो मुझे भावुले गचर पा दे दवा पड़ो मुझे जल्दी जल्दी पा दे दूँ आपण मान सहित पुणे नेक्स्ट कथा हाय फ्रेंड्स एवं गचरे पा दे पड़े आसली सानिटाइज करके ये पैकेट टाक रखी जोटा से पार्सल आसला कौन अच्छी खोलिक देखा गोटे हेवी लगुच बाबा ड्रेस कटिव बाबा ड्रेस कटिव बाबा ड्रेस बाबा एगुरा टी सर्ट गुरा झील ठीक कथा कह बाबार ड्रेस थिला से बोधे बाबार ड्रेस मगेला बेले जानिथिला तो मते खाली फोन करि गेले गोटे पार्सल आसे ताको रिसीव करने तो कौन आसे से मते कहले नि मते लुचेक अर्डर करछन ताकि मु भी कहथानी मो पई गोटे अर्डर करबा सेति पई से लुचेक ना करछन केवे दुटा पैंट अर्डर कर आसला पुणी ड्रेस सार्ट टी सर्ट गुड़ा गुड़ा गोटे पिंक कलर ब्लू कलर ए ब्लू कलर टा बढ़िया लगती पिंक कलर टा भी बढ़िया है जी ए मते सब टाइम पिंक कलर ही वाला लग आ गोटे ब्लैक ना ना गोटे ब्लैक ना कौन ए गोटे ब्लैक कलर तो तीनटा जाक मोर फेवरेट मतलब बहुत भल लगे ब्लैक तो मतलब बहुत ही भल लगे रेड भल लगे रेड अच्छी तो मतलब रेड मगे तो पिंकटा भी बहुत भल लगे ब्लूटा भी भल लगे तो आपको देखेदी पार्सल कौन थी आपचर पार्सल कौन थी सेयर कलेनि तो सेयर करदे जाऊँगी फ्रेश हो जाए ठाकुर को पुणी संध्या देवार अच्छी।